ମାମା କାହାନ୍ତି କାହାନ୍ତି ମାମା କଣ କରୁଛ କଣ କରୁଛ କଣ କରୁଛ ଏଠି? ଗୁନୁ ହେଇଲ ଓହୋ କି ନାଚ ଆଥରେ ମାଉଲ ଫାଇଁ କିସ୍ କରିଦେନି ଏଇ ଆଥରେ ଏଇ ଆଖି ମାରିଦେନି ଇସ୍ ଓ କେତେ ଆଖି ମାରିଦେଲା ଗୁନୁ ମା ଗୁନୁ ଆଇଲୁଣି ଓହୋ ନା ଆଉ ତ ଫାଇଁ କିସ୍ ଦେଇଦେନି ଆଉ ତ ଫାଇଁ କିସ୍ ଓ ଆଖି ଆଖି ଆଣେ ଇସ୍